ଆଉ ବର୍ତ୍ତମାନ ମୁଁ ତାଙ୍କୁ ଦେଖେଇବି ଯାହାଙ୍କ ପାଇଁ ମୋ ଜୀବନ ମାଟି ହେବାକୁ ଯାଉଛି ଏ ଫିଲ୍ମରେ, ମାନେ ସେଇ ମାଲ୍ଙ୍କୁ ଦେଖେଇବି। ମାଲ୍ ଆମର ଏଇଠି ବସିଛନ୍ତି। ହାଇ ମାଲ୍। ହାଇ ମାଲ୍, ଓ ସରି, ହାଇ ମାଟି। ତ ଏଇଟା ହେଉଛି ମାଟି, ଏଇଟା ହେଉଛି ମାଲ୍। ଆମର ବର୍ତ୍ତମାନ ଏଇ ଯେଉଁ କମ୍ବିନେସନ୍ ମାଲ୍ ମାଲ୍ ମୋ ଜୀବନ ମାଟି, ଜୀବନ ମାଟି ମାଲ୍ ମୋ, ନା କ'ଣ ତମେ କହ? ଜୀବନ ମାଟି ମାଲ୍ ମୁଁ, ନା ମାଲ୍ ମୋ ଜୀବନ ମାଟି, ନା ଜୀବନ ମାଟି ମାଲ୍ ମୁଁ, କ'ଣ? ଜୀବନ ମାଲ୍ ମାଉ ମାଟି, ଜୀବନ ମାଲ୍ ମାଉ ମାଟି, ଜୀବନ ମାଲ୍ ମୋ ମାଟି, ମୋ ମାଛି କହୁନ। ତ ଯେଉଁମାନେ ବର୍ତ୍ତମାନ ଲାଇଭ୍ ଆସିଛନ୍ତି, ହାଏ ଲିଙ୍କନ, ହାଏ ଦୀପଙ୍କର, ହାଏ ଅମିତ, ହାଏ ଦେଖୁଛ ସବୁ ଖାଲି ସବୁ ପାଇଁ ହାଏ ହାଏ ଲେଖୁଛନ୍ତି। କେହି ଏଲିନା ହାଏ ଲେଖିବନି, ବ୍ରୋ ବ୍ରୋ ମାନେ ମୁଁ, ହେଲା। ଆମର ଗୋଟେ ଅଛି ମାନେ ଆମ ଫିଲ୍ମରେ ଯାହା ନାଁ ହେଉଛି ହେଲମେଟ, ହେଲମେଟ, ଇଏ ହେଉଛି ହେଲମେଟ, ହେଲମେଟ ଦେଖୁଛନ୍ତି ହେଲମେଟକୁ। ହେଲମେଟ ବର୍ତ୍ତମାନ ତାଙ୍କର କଷ୍ଟ୍ୟୁମ୍ରେ ଅଛନ୍ତି, କାଣ କିଛି କୁହ? ଏତିକି କହ, ଆମ ସେ ମାଲ ଏଇଟା ମାଟି, ଆଉ ଆମେ ମଝିରେ ମହି ମହୁ ନେଇକିରି ଘଣ୍ଟାଘଣ୍ଟି କରୁଛୁ। ତ ଆପଣ ମାନେ ସେ ଘଣ୍ଟାଘଣ୍ଟି, ତମର ଫେମସ ଡାଇଲଗଟା କହିଲ, କୋଉ ଡାଇଲଗଟା? ସେ ଯେଉଁଟା ଆଉ କେତେ କହିଛୁ ନା କ'ଣ କହୁନ ତମେ? କେତେ କଥା କୁହାସ ଯେ ମହା ମୁସ୍କିଲ। ତ ବର୍ତ୍ତମାନ ଆଉ ଜଣଙ୍କୁ ବି ଆପଣଙ୍କୁ ଦେଖା କରିବି, ସିଏ ବି ବର୍ତ୍ତମାନ ଅବଶ୍ୟ ତାଙ୍କୁ ଦେଖା କରିବା ପାଇଁ ହେଲେ ମୋତେ କ୍ୟାମେରାଟା ଟିକେ ଦୂରରୁ ଦେଖିବାକୁ ପଡ଼ିବ, ନହେଲେ ସେ ଫ୍ରେମ୍ରେ ଆସିବେନି। ବୁଲେଟ୍, ବାସ୍, ୟାଙ୍କ ନାଁ ହେଉଛି ବୁଲେଟ୍, ଇଏ ହେଉଛନ୍ତି ହେଲମେଟ୍, ଇଏ ହେଉଛନ୍ତି ବୁଲେଟ୍। ତ ବୁଲେଟ୍ ଆଉ ହେଲମେଟ୍, ଜୀବନ ମାଟି, ଜୀବନ ମାଟି, ନୂଆ ବର୍ଷରେ ଦଉଛୁ ଭେଟି। ଆମ ଭାଗ୍ୟର ନୋ ଗ୍ୟାରେଣ୍ଟି, ଆମେ ସବୁ ହତାଶ ପାର୍ଟି।